ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରାଚୀନ ଓଡ଼ିଶା ସମ୍ବନ୍ଧରେ 25ଟି ପ୍ରଶ୍ନର ଉତ୍ତର ଜାଣିବା। ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ହେଲା କଳିଙ୍ଗ। ପ୍ରଶ୍ନ ନମ୍ବର 2, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର ହେଲା 1936 ଏପ୍ରିଲ 1। ପ୍ରଶ୍ନ ନମ୍ବର 3, ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀ ନାମ କ'ଣ ଥିଲା? ଉତ୍ତର ହେଲା ତୋଷାଲି। ପ୍ରଶ୍ନ ନମ୍ବର 4, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଲା 24 ମାର୍ଚ୍ଚ 1921। ପ୍ରଶ୍ନ ନମ୍ବର 5, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 261। ପ୍ରଶ୍ନ ନମ୍ବର 6, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର ହେଲା ଦୟା ନଦୀ। ପ୍ରଶ୍ନ ନମ୍ବର 7, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଲା 1817 ମସିହାରେ। ପ୍ରଶ୍ନ ନମ୍ବର 8, ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ? ଉତ୍ତର ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପ୍ରଶ୍ନ ନମ୍ବର 9, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଲା 1903 ମସିହାରେ। ପ୍ରଶ୍ନ ନମ୍ବର 10, ଉତ୍କଳ ସମ୍ମିଳନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଲା କଟକରେ। ପ୍ରଶ୍ନ ନମ୍ବର 11, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର ହେଲା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 12, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଲା 55 ମିଟର। ପ୍ରଶ୍ନ ନମ୍ବର 13, କେଉଁ ରାଜାଙ୍କ ସମୟରେ ଲିଙ୍ଗରାଜ ମନ୍ଦିରର ନିର୍ମାଣ କରାଯାଇଥିଲା? ଉତ୍ତର ହେଲା ଯଯାତି କେଶରୀ। ପ୍ରଶ୍ନ ନମ୍ବର 14, ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ କେଉଁ ବଂଶର ରାଜତ୍ୱ ଆରମ୍ଭ ହୋଇଥିଲା? ଉତ୍ତର ହେଲା ଗଙ୍ଗବଂଶ। ପ୍ରଶ୍ନ ନମ୍ବର 15, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଲା ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 16, କେଉଁ ଅଭିଲେଖାରୁ ସ୍ପଷ୍ଟ ହୁଏ କି ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଲା ଦାସଗୋବା। ପ୍ରଶ୍ନ ନମ୍ବର 17, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଲା 65 ମିଟର। ପ୍ରଶ୍ନ ନମ୍ବର 18, ଓଡ଼ିଶାର ସବୁଠୁ ପ୍ରାଚୀନ ମସଜିଦ୍ କେଉଁଠାରେ ଅଛି? ଉତ୍ତର ହେଲା ଦିୱାନା ବଜାର, କଟକ। ପ୍ରଶ୍ନ ନମ୍ବର 19, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 20, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କର ନାମ କ'ଣ? ଉତ୍ତର ହେଲା ସାର୍ ଜନ୍ ଅଷ୍ଟିନ୍ ହବାକ୍। ପ୍ରଶ୍ନ ନମ୍ବର 21, ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ଉତ୍ତର ହେଲା ପିଟି ମାନସଫିଲ୍ଡ। ପ୍ରଶ୍ନ ନମ୍ବର 22, ଓଡ଼ିଶାର ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର ହେଲା ବୀରକିଶୋର ରାୟ। ପ୍ରଶ୍ନ ନମ୍ବର 23, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମନ୍ତ୍ରୀ କିଏ? ଉତ୍ତର ହେଲା ବସନ୍ତ ମଞ୍ଜରୀ ଦେବୀ। ପ୍ରଶ୍ନ ନମ୍ବର 24, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଉତ୍ତର ହେଲା ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ ନମ୍ବର 25, ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ଚୋଡ଼ଗଙ୍ଗ ଦେବ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।